ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜି ଆଉ ନୂଆ ଭିଡ଼ିଓରେ। ତ ଆଜି ଆମେ ଗୋଟେ ବିଶେଷ ବିଷୟରେ ଚର୍ଚ୍ଚା କରିବା। ତ ବିଷୟଟି ନାଁ ହେଉଛି ଧାନ କ୍ଷେତରେ ନବୀନ। ତ ତା ଅର୍ଥ ହେଲା କ'ଣ? ଡେରିରେ ହଉ ବରଂ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ମୁଖିଆ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଧାନ ବିଲରେ ଦେଖିବାକୁ ପାଇଲୁ। ବଡ଼ ଚମତ୍କାର। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ୟାର ଫଳ କ'ଣ ହେଲା ନା, କାହିଁକି ନା ତ କ'ଣ ଏମିତି ହେଲା ଯେ ଧାନ ବିଲକୁ ଯିବାକୁ ପଡ଼ିଲା ନବୀନ ପଟ୍ଟନାୟକକୁ? ତ ଆମେ ସେଇ ବିଷୟରେ ସଂକ୍ଷିପ୍ତରେ ଚର୍ଚ୍ଚା କରିବା। ତ ଆପଣମାନେ ଜାଣିଥିବେ, ଗତ 24 ବର୍ଷ ଭିତରେ ସେ ଓଡ଼ିଶାକୁ ଶାସନ କରୁଥିଲେ ବା ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଥିଲେ। ବିଜୁ ଜନତା ଦଳର ସବୁବେଳେ ବିଜୟ ହେଉଥିଲା। କିନ୍ତୁ ଗତ ଆମର ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପରାଜିତର ଶିକାର ହେଇଛି ଏବଂ ସେ ବିରୋଧୀ ଦଳ ଆସନରେ ବସିଛନ୍ତି। କିନ୍ତୁ ଗୋଟିଏ କଥା ଆମେ ମାନିବା ଯେ ସେ ବର୍ତ୍ତମାନ ବି ଲୋକଙ୍କର ହୃଦୟରେ ଅଛନ୍ତି, ଲୋକଙ୍କର ପ୍ରିୟ ପାତ୍ର ହେଇ ରହିଛନ୍ତି। କିନ୍ତୁ ଗତ 24 ବର୍ଷ ଭିତରେ ସେ କେବେ ବି କୌଣସି ଧାନ କ୍ଷେତକୁ ଯାଇନଥିଲେ ବା ଚାଷୀ ସହିତ ମିଶି ନଥିଲେ। କିନ୍ତୁ ଆଜି ପରିସ୍ଥିତି ଦେଖନ୍ତୁ ଏମିତି ହେଲା, ସେ ଧାନ କ୍ଷେତକୁ ଗଲେ, ଚାଷୀ ସାଙ୍ଗରେ ମିଶିଲେ ଏବଂ ବିଷୟରେ ଆଲୋଚନା ବି କଲେ। ଭଲ କଥା, କରିବା ଉଚିତ। ଆମର ଗତ ସପ୍ତାହରେ ଯେଉଁ ଅଦିନିଆ ବର୍ଷା ହେଇଛି, ଯାହାଫଳରେ ଚାଷୀମାନଙ୍କର ବହୁତ ଧାନ ନଷ୍ଟ ହେଇଛି। କିନ୍ତୁ ଯଦି ଆଜି ସେ ସରକାରରେ ଥାଆନ୍ତେ, କ୍ଷେତକୁ ଯାଇନଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଚାଷୀର କ୍ଷତିପୂରଣ ସେ ଦେଇସାରନ୍ତେଣି ବା ତା ବିଷୟରେ ସେମାନେ କିଛି ନା କିଛି ପଦକ୍ଷେପ ନେଇସାରନ୍ତେଣି। ଏଇଟା ମାନିବାକୁ ପଡ଼ିବ। କିନ୍ତୁ ଆଜି ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଚାଷ କ୍ଷେତକୁ ଯିବାକୁ ପଡ଼ିଲା। ଇଏ ହେଉଛି ସମୟର ଖେଳ ବା ରାଜନୀତିର ଏଇ ହେଉଛି ଖେଳ। ତ ଆମର ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ତ ସେମାନେ ଯଦି ଟିକିଏ ଚାଷୀମାନଙ୍କୁ କିଛି ଅବଗତ କରେଇଥାନ୍ତେ ବର୍ଷା ଆସିବା ଆଗରୁ ବା କିଛି କରିଥାନ୍ତେ, ସେମାନଙ୍କୁ ଆଜି ଏତେ ନଷ୍ଟ ହେଇନଥାନ୍ତା। ତ ଇଏ ନଷ୍ଟର କ୍ଷତିପୂରଣ ଭରଣ କିଏ କରିବ ବା କିଏ? ସରକାର ତ କରିବେ ନିଶ୍ଚୟ, କିନ୍ତୁ ଶୀଘ୍ର କଲେ ଚାଷୀମାନଙ୍କ ପାଇଁ ଭଲ ଏବଂ ଚାଷୀମାନଙ୍କୁ ବିଶ୍ୱାସଯୋଗ୍ୟ ହେଇପାରିବେ ଆପଣ। ତ ନବୀନ ପଟ୍ଟନାୟକ ଆଜି ସେଇ ବିଷୟରେ ଯାଇଥିଲେ ଗଞ୍ଜାମ ଜିଲ୍ଲାକୁ, ଶେରଗଡ଼ ଯାଇଥିଲେ, ହିଞ୍ଜିଳି ଯାଇଥିଲେ, ସବୁ ବିଭିନ୍ନ ବୁଲିକି ଗୋବିନ୍ଦପୁର ଯାଇଥିଲେ। ତ ସେଇ ବିଷୟରେ ଚାଷୀମାନେ ଆଲୋଚନା କରିଛନ୍ତି ଏବଂ ଚାଷୀମାନଙ୍କୁ କଥା ଦେଇକି ଆସିଛନ୍ତି ଯେ ସେ ଏଇ ବିଷୟରେ ସରକାରଙ୍କୁ ଅବଗତ କରିବେ ଏବଂ ଶୀଘ୍ର ଯେତେ ଶୀଘ୍ର ହେବ ଚାଷୀମାନଙ୍କର ଭରଣା କରିବା ପାଇଁ ସେ ସରକାରଙ୍କୁ ନିବେଦନ ବି କରିବେ। ତ ଭଲ କଥା। କିନ୍ତୁ ଲୋକମାନେ ଯେଭଳି ସେ ଭିଡ଼ ଜମେଇଥିଲେ, ଲାଗୁଥିଲା ସତରେ ଯେମିତି ଗୋଟେ ବିଜୁ ଜନତା ସଭା ହେଉଛି ଆଉ ନିର୍ବାଚନ ପ୍ରଚାର ହେଉଛି, ଏମିତି ଲାଗୁଥିଲା। କାହିଁକି ନା ତାଙ୍କର ଲୋକପ୍ରିୟତା ଏତେ ଅଛି, ଏବେ ବି ଅଛି। ଆମେ ଯଦି ଓଡ଼ିଶାର ଲୋକପ୍ରିୟ ନେତା ହିସାବରେ ବର୍ତ୍ତମାନ ସର୍ଭେ କରିବା, ପ୍ରଥମେ ନବୀନ ପଟ୍ଟନାୟକ ନାଁଟି ରହିବ। ଏଇଟା କିଏ ମାନୁ ବା ନ ମାନୁ, ଏଇଟା 100%। ସେଥିପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ଜନତାମାନଙ୍କର ନେତା। କିନ୍ତୁ କେବେ ବି ସେ ବିଲକୁ ବା କ୍ଷେତକୁ ଯାଇନଥିଲେ। ଆଜି ଗଲେ, ଚାଷୀ ସହିତ ମିଶିଲେ, ଆଲୋଚନା କଲେ, ବହୁତ ଭଲ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ହୃଦୟର ସହ ଧନ୍ୟବାଦ ଦେଉଛି ଏ ବିଷୟ ପାଇଁ। କିନ୍ତୁ ଯେହେତୁ ବିରୋଧୀ ଦଳ ନେତା ହିସାବରେ ତାଙ୍କ କର୍ତ୍ତବ୍ୟ ଏଇଟା କରିବାର ଥିଲା, ସେ କଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଯେଉଁ ଆମ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି, ସେମାନେ ଏତେ କଥା କହୁଛନ୍ତି ଯେ ସେ କଥାର କିଛି ମାନେ କଥା 100 ଭାଗ, କାମ 10 ଭାଗ ହେଉଛି। କାହିଁକିନା ତାଙ୍କର ମନ୍ତ୍ରୀମାନେ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଧାୟକମାନେ ଗୋଟେ କଥା କହୁଛନ୍ତି, ଜନପ୍ରତିନିଧିମାନେ ଗୋଟେ କଥା କହୁଛନ୍ତି ଏବଂ ମୁଁ ଦେଖୁଛି ଟିଭି ଯେଉଁ ବସୁଛନ୍ତି ଆମର ବିତର୍କରେ, ସେମାନେ ବି ଭିନ୍ନ କଥା କହୁଛନ୍ତି। ତାଙ୍କର କେଉଁ କଥାଟା ଠିକ୍, ସେ ହିଁ ଜାଣିବେ। ସେଥିପାଇଁ ସବୁବେଳେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି କଥା ବେଶୀ ବୋଲି, ତ ସେଇଥିପାଇଁ ମୁଁ କରିଥିଲି। କାହିଁକିନା ମୁଁ ବାରବାର ଆପଣମାନଙ୍କୁ ଅନୁରୋଧ କରୁଛି, ସରକାର ଗୋଟେ ହେଲା ନିୟମିତ ପ୍ରୋସେସ୍। ତ ଆପଣମାନେ କଥା ବେଶୀ କହିବା କିଛି ପ୍ରୟୋଜନ ନାହିଁ। ସମୟ ହିସାବରେ ଆପଣ କାମଟି କରନ୍ତୁ, ଆପଣ ଜନତାଙ୍କ ଭରସା ଜିତନ୍ତୁ, ଜନତା ଆପଣଙ୍କୁ ଭଲ ପାଇବେ। ଠିକ୍ ଅଛି। ତ ନବୀନ ପଟ୍ଟନାୟକ ଯେମିତି ଆଜି ଦେଖନ୍ତୁ, ଆଜି ଗଲେ, ଯେଉଁ ଲୋକ ଜୀବନରେ କ୍ଷେତକୁ ଯାଇନଥିଲେ ସେ ଆଜି କ୍ଷେତକୁ ଗଲେ। ତ କିଛି ଲୋକ ଆଉ କହିପାରନ୍ତି ବା କହିଲେଣି ବି ଭଡ଼ାଟିଆ ଲୋକମାନେ, କିନ୍ତୁ ମୋତେ ତ ଲାଗୁନି, କାରଣ ତାଙ୍କ ଲୋକପ୍ରିୟତା ଅଛି ଏବେ। ସେଥିପାଇଁ। ସେଥିପାଇଁ ଏତେ ଲୋକ। ଠିକ୍ ଅଛି, ଏଇଟା ମାନିବାକୁ ପଡ଼ିବ ଆମକୁ। ଆମେ ଯେତେ କହିଲେ ଭଡ଼ାଟିଆ ଲୋକ, ଇଏ ଲୋକ, ସିଏ ଲୋକ, ସେସବୁ ମିଛ କଥା। ତ ମାନିବାକୁ ପଡ଼ିବ। ତ ଯାହା ହଉ, ସେ ନବୀନ ଗୋଟେ କହିବି, ପଟ୍ଟନାୟକ ଯାଇକି ବୁଲିକି ଆସିଲେ। ସରକାର ବି ଟିକେ ୟା ଉପରେ ଧ୍ୟାନ ଦିଅନ୍ତୁ। ଗତକାଲି ମୋହନ ମାଝୀ ବି କେଉଁ ଜିଲ୍ଲାକୁ ଯାଇକି ବୁଲିଥିଲେ ବୋଲି ମୁଁ ଦେଖିଥିଲି। ଭଲ କଥା, ବୁଲିବା ଦରକାର, କିନ୍ତୁ ବୁଲିଲେ ବି ହେବନି, ଚାଷୀମାନଙ୍କର ସମସ୍ୟାଟା ଦୂର ହେବା ଦରକାର। ଏଇଟା ହେଉଛି ମୁଖ୍ୟ କଥା। ଠିକ୍ ଅଛି, ଆପଣ ଯେତେ ବୁଲନ୍ତୁ, ଯାହା କରନ୍ତୁ, ଯାହା କୁହନ୍ତୁ, ଲୋକମାନଙ୍କର ସମସ୍ୟାର ସମାଧାନ ହେବା ଜରୁରୀ। ସମସ୍ୟାର ଯଦି ସମାଧାନ ହେଲା, ଜାଣିବ ଆପଣ ଠିକ୍। ଆଉ ସମାଧାନ ନ ହେଇପାରିଲା, ଆପଣ ଯେତେ ବୁଲିଲେ ବି ସେଥିରେ କୌଣସି ଫରକ ପଡ଼ିବ ନାହିଁ। ତ ମୁଁ ଏଇଥିପାଇଁ କହୁଛି, ତ ଆପଣମାନେ ଟିକେ ଦୟାକରି ଲୋକମାନଙ୍କ ସମସ୍ୟାକୁ ଧ୍ୟାନ ଦିଅନ୍ତୁ, ସଠିକରେ ସମାଧାନ କରନ୍ତୁ, ତାହେଲେ ଆପଣମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।